हेलो गाइस वेलकम टू भाई ଯେମିତି ଆପଣ ଜାଣିଥିବେ କି ଆମ ଟୁର ଏବେ ଓଡିଶା ଟୁର ନର୍ଥ ଇଣ୍ଡିଆ ଚାଲିଛି ତ ଦେଖନ୍ତୁ ଆମର ତପନ ଆକା ଅଛନ୍ତି ସନ୍ତୋଷ ଭାଇ ବସ गुड मॉर्निंग हैप्पी गुड मॉर्निंग इंडिया न्यू दिल्ली ଏବେ ଏବେ ଆମେ ସକାଳୁ ସକାଳୁ ଭାଇ ଦେଖନ୍ତୁ ପୁରା କେମିତି ରାତି ପାଇନି କିନ୍ତୁ ଟାଇମ ଏବେ 7ଟା ହେଇଗଲାଣି କିନ୍ତୁ ଏଠି ରାତି ପାଇନି ଭାଇ ଥଣ୍ଡା ବି ବହୁତ ଅଛି ତ ଆମେ ଆସିକି ଏବେ ଆଗ୍ରା ପହଞ୍ଚି ଗଲୁ ଭାଇ ଆଗ୍ରାର ନଜାରା ମାନେ ଆଗ୍ରା ଷ୍ଟାଣ୍ଡ ଟା ଦେଖନ୍ତୁ ଆଜ୍ଞା ଲୋକ ସବୁ ଓହ୍ଲେଇକି ଭାଇ ଆଗରେ ଗୋଟେ ଚାହା ଦୋକାନ ଅଛି ଲୋକ ସବୁ ଓହ୍ଲେଇକି ଚାହା ପିଉଛନ୍ତି ଏପଟେ ଗାଡି ଅଲଗା ଗାଡି ବି ଛିଡା ହେଇଛି ଆପଣ ମାନେ ଦେଖନ୍ତୁ ଦିଲ୍ଲୀ ତାଜମହଲ ଆଗ୍ରାର ଅଛି ହଁ ଆମ ଦୋକାନରେ ତାଜମହଲ ବିକ୍ରି ହଉଛି ତାଜମହଲ ଚାଲିଯିବେ ତାଜମହଲ ଚାଲିଯିବ ସେଇ ତାଜମହଲ ମାନେ ଇଏ କରିକି ସେଇଠି କରିଦେବୁ କିଛି ଆମେ ତାଜମହଲ ଯିବା ଏଠି ଆଜି ଆମେ ଟିକେ ତାଜମହଲ ଯିବା ଦେଖିତେ ଆମେ ଲୋକଙ୍କୁ ନେଇକି ଆସିଛୁ ଆମେ ଟିକେ ତାଜମହଲ ଯାଇପାରିବାନି ତ ଭାଇ ଏବେ ସକାଳ ହେଲାଣି ଫିର ବି ରାତି ପୁରା ଅଛି ତ ଆଉ ଟିକେ ଦିନ ହଉ ତ ଚାରିପଟେ ବୁଲେଇ ଆପଣଙ୍କୁ ଦେଖଉଛି ତ ସେତେ ଯାଏ ଆଗକୁ ଦେଖନ୍ତୁ ତ ଭାଇ ଏବେ ଓହ୍ଲେଇ ଗଲୁ ଏଠି ଷ୍ଟାଣ୍ଡରେ ଚାହା ପିଉଛୁ ଦେଖନ୍ତୁ ଆପଣ ମାନେ ଟିକେ ଗରମ ଥଣ୍ଡା ଭାଇ ବହୁତ ଏଠି ଆମ ପାଟିରୁ ଚାହା ପିଉଛେ ପୁଣି ପାଟିରୁ ଧୂଆଁ ବାହାରୁଛୁ ମାନେ କୋଉ ଭଳିଆ ଥଣ୍ଡା ଦେଖୁଛ ତ ଏତେ ଥଣ୍ଡା ମାନେ ଏତେ ବି ରାତି ପାହି ନାହିଁ ଭାଇ ଦେଖଉଛି ଏତେ ରାତି ପାହି ନାହିଁ ଦେଖନ୍ତୁ କିନ୍ତୁ ମୋବାଇଲ ଟାଇମ ବର୍ତ୍ତମାନ ଆମର ରହିଛି 6:35 ଟାଇମ ଭାଇ ଜଣା ପଡୁନି ଜଣା ପଡୁଛି 6:35 ମୋର ବାଜିଲା ମୁଁ ଜାଣିଛି ମୋର ବାଜିବ ତ କଣ ସିଏ ଚାହା ପିସରେ ତାପରେ ଆଗକୁ ଦେଖଉଛି ଯାଉଛି ଦେଖନ୍ତୁ ଭାଇ ଏବେ ଧୀରେ ଧୀରେ ସକାଳ ହେଇଗଲାଣି ରାତି ପାଇଗଲାଣି ଦେଖ ତ ବହୁତ କୁହୁଡ଼ି କେତେ ଲୋକ ବୁଲାବୁଲି କରୁଛନ୍ତି ଏଇପଟେ ଏଇଟା କୁହୁଡ଼ି ଖାଲି ଦେଖନ୍ତୁ ଭାଇ ଏପଟେ ଏପଟେ ଆମ ଗାଡ଼ି ଛିଡ଼ା ହେଇଛି ସେଠି ରାଧା ମାଧବ ତ ଚାଲନ୍ତୁ ଆଗକୁ ଦେଖୁଛି କ'ଣ ହେଉଛି ଭାଇ ଏଠୁ ତାଜମହଲକୁ ମାତ୍ର 1/2 କିଲୋମିଟର କିନ୍ତୁ ଭାଇ ଏଠୁ ଦେଖନ୍ତୁ ସବୁ ଗାଡ଼ି ସବୁ ଏଇଠି ଛିଡ଼ା ହେଇଛି ଭାଇ ଏଠି କେହି ଗୋଟେ ଗାଡ଼ି ଛଡ଼ା ହେଉନି ତାଜମହଲ ପାଖକୁ ସବୁ ଏଇ ଯେ ଗାଡ଼ି ଯାଉଛି ଦେଖ ଏଥିରେ ସବୁ ଭାଇ 100 ଟଙ୍କା ଲେଖା ଜଣକା ତ ଏ 1/2 କିଲୋମିଟରକୁ 100 ଟଙ୍କା ନେଉଛନ୍ତି ଏଇ ଗାଡ଼ିରେ ନେଇକି ଯାଉଛନ୍ତି ବୁଝିଲ ନା ଭାଇ ମାନେ କ'ଣ କହିବୁ ଭାଇ ବିଜନେସ୍ ସବୁଥିରେ ଭାଇ ବିଜନେସ୍ ସବୁ ଜାଗାରେ ଏତେ ଭାଇ କେତେ ଖଣ୍ଡ ଗାଡ଼ି ସେପଟେ ଟୋଟୋ କେତେ ଛିଡ଼ା ହେଇଛି ଗୋଟେ ମାନେ ଲୋକାଲ ଗାଡ଼ି ଭାଇ ଯାଇପାରିବ କିନ୍ତୁ ଭାଇ ଯେଉଁ ବାହାରୁ ଯେଉଁ ଗାଡ଼ି ସବୁ ଆସୁଛୁ ସେ ଗାଡ଼ି ସବୁ ଛିଡ଼ା ହେଉଛି ଏଠି ବି ପଇସା ଦେବୁ ଭାଇ ସେଠି ଯିବୁ ତାଙ୍କ ସାଙ୍ଗରେ ବି ପଇସା ଦେବୁ ଭାଇ କେମିତି ବିଜନେସ୍ କରୁଛନ୍ତି ଦେଖୁଛ ତ ଆଉ ଏଠି ଅଙ୍କଲ ଆମର ବନାଉଛନ୍ତି ମ୍ୟାଗି ଖାଇତେ କିନ୍ତୁ ଆମ ଷ୍ଟାଫ୍ ମାନେ ସବୁ ଦେଖ ଏଠି ଷ୍ଟାଫ୍ ମାନେ ଆମେ ବସି ମ୍ୟାଗି ଖାଇବୁ ମ୍ୟାଗି ବନାଉଛନ୍ତି ଭାଇ ଗୋଟେ ପ୍ଲେଟ୍କୁ 25 ଟଙ୍କା ଏ ପ୍ଲେଟ୍ ଦେଖୁଛ ନା ଏଥିରେ ଭାଇ 25 ଟଙ୍କା ସବୁଥିରେ ଭାଇ ବିଜନେସ୍ ଆଉ କ'ଣ କହୁଛନ୍ତି 25 ଟଙ୍କା ଦେଇ ମ୍ୟାଗି ଖାଇବା ପାଇଁ କେତେ କେତେ ଖୁସି ଅଛନ୍ତି ଖୁସି ଅଛି ତାଜମହଲ ବୁଲି ଯିବି ନା ଖୁସି ଅଛି ତପନ ବହୁତ ଖୁସି ଅଛନ୍ତି ତାଜମହଲ ଯିବେ ଆଉ ନୂଆ ଖୁଡ଼ି ଗୋଟେ ଖୋଜିବା ନା କ'ଣ ଦେଖିବ ଆରେ ଭାଇ ମଜାକ କରୁଥିଲେ ସେମିତି କିଛି ନାହିଁ ଭାଉଜ ଯଦି ଭିଡ଼ିଓ ଦେଖୁଥିବେ ଘରକୁ ଗଲେ ଛାଞ୍ଚୁଣି ଧରି ବାଡ଼େଇବେ ସରି ଭାଉଜ ତମ ମଜା କରୁଥିଲେ ତପ ନାହିଁ ତ ଭାଇ ଦେଖ ଆମ ମ୍ୟାଗି ଆସି ରେଡି ହେଇଗଲା ପହଞ୍ଚିଗଲା ଆମ ପାଖରେ ତପ ନାହିଁ ମ୍ୟାଗି ଖାଇବେ ତପ ନାହିଁ ମ୍ୟାଗି ଟେଷ୍ଟ କଲ କେମିତି ଲାଗୁଛି ସୁପର ସେଠି ନାହିଁ କେହି ସେଗୁଡା କିଏ ନଉଛୁ ଆପଣ ମ୍ୟାଗି ଖାଇବେ ଆଉ ଭଲ ଲାଗୁଛି ତ ପୁରା ସୁପର ବେଷ୍ଟ ନା 25 ଟଙ୍କା ଉଠିଗଲା ତ ହଁ 25 ଟଙ୍କା ଉଠିଯିବ ହଁ ଟିଫିନରେ 25 ଟଙ୍କା ଉଠିଯିବ ଆଉ ସନ୍ତୋଷ ଭାଇ କ'ଣ ଖାଇବେ ସନ୍ତୋଷ ଭାଇ କଣ ଖାଇବ କ'ଣ ଖାଇବ ତମେ କଣ କ'ଣ ଖାଇବ ତମେ ଚା ପିଇବ
ତାଙ୍କ ସାଙ୍ଗେ ଚା ପିଇବେ ତାଙ୍କ ଖାଇବେନି। ଏଇ ଧନାରୁ ନା ନଗେଇ ଏଇ ଆରେ ଭାଇ ଗଳିଗଲା ମାଙ୍କଡ ଛୁଆ ପେଟା ନେଇକି ପଳେଇଥାନ୍ତା ଆଉ। ତ ଭାଇ ଏବେ ଦେଖନ୍ତୁ ଆମେ ମାର୍କେଟ ଯାଉଛୁ। ଏଇ 100-200 ଟଙ୍କିଆ ଜୋତା ଦେଖାଉଛି ଆପଣଙ୍କୁ। 100-200 ଟଙ୍କିଆ ଜୋତା। ଚାଲନ୍ତୁ ଏଠି ଗୋଟେ ଜୋତା ଦୋକାନ ଅଛି। 100-200-300 ଏଇଭଳିଆ जूता दुकान। एपटे टोपी दुकान। ये भाई तो जितना स्पीड जा रहे हैं देख पाँच जाओ तो मैंने गुड़ा कर गाड़ी चलो चल खाइबा पूरी लेडीज चप्पल ओ भैया बोल दिखाओ यार भाई को बोलो जूता नवा हाँ सॉरी बोट नवा देखो बढ़िया बढ़िया बोट दिखाना पड़ेगा ना साथ में है ना तो देख आगू देखो भाई किन सारा पर तो भाई भाई को पाखे जूता नहीं गलो देख नहीं देख एटी हले 2 हल 3 हल जरी भर अच्छे आउ हले 4 हल आउ ना 4 हल मुझा नहीं नहीं समझा मानने अधिका स्ट्रंग सिलाई करा देख केमती अधिक स्ट्रंग अठा न छाड़ी जाए ना कि सिलाई करा देख भाई बहुत सस्ता जूता भाई देख 160 भाई ये देख 150 160 गाड़ी में हम बैठा था वो बोला गिला बुझ ना भाई और ये छोट छुआंकर जूता भाई देख 50 टंका भाई 50 टंका गाड़ी में हम था ना जे मैंने आग्रा आउच तो यही दुकान को निहाती आसतु से भाई अच्छा से भाई का दुकान आगू जा देखु सब कौन अच्छी लोक सब खाऊ लोक सब बस खाऊ रोसे रोसे डाली भात खट्टा रोसे सराणी लोग सब खियापी करमें जीव ताजमहल बुलाया ताजमहल बुले देखा आप ताजमहल चाहते देखा ताजमहल को जावाई रास्ता यहाँ भाई ताजमहल लकर मतलब जिनस पत्र तुम नौच ये सब रखीदे जीव पुलिस फुलिस सब सेफ्टी अच्छी खायापी भी ये अच्छी ताजमहल को जाने रास्ता
ଭାଇ ଯେଉଁମାନେ ତାଜମହଲ ପାଖରୁ ଦେଖିବା ଦେଖ ପୁରା ପାଖରୁ ଭାଇ ତାଜମହଲ। ମଝିକି ଯିବା। तो भाई आज का वीडियो बस एतिकी पुणी देखा नेक्स्ट वीडियो रे से आमको विदाय दिंतु आउ एत गुड़ कथा वीडियो को लास्ट टाइम देखु लाइक कमेंट शेयर दबेक दिंतु आउ सन्तोष देखुच तो अच्छा बेटा वीडियो निहात देखु। धन्यवाद। भाई लास्ट सब्सक्राइब भी करूँ। धन्यवाद। धन्यवाद।